କ'ଣ କହିବେ ଆଜ୍ଞା, ଯେତେ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣ ଯାଇଥିଲେ ଅଭିଯୋଗ ନେଇକି ଯାଇଥିଲେ ପୋଲିସ ଷ୍ଟେସନ, ପର ସମୟରେ ଯେତେବେଳେ ପୋଲିସ ଆସିଥିଲେ ଆପଣଙ୍କଠୁ କିଛି ଟଙ୍କା ନେଇଥିଲେ? ତାଙ୍କୁ 200 ଟଙ୍କା ଦେଲେ ଯେ ସେ ନେଲେନି, ଆଡ଼ୁ 100 ଟଙ୍କା କରିକି ଆଡ଼ୁ ନେଇକି ସେଇଆଡ଼ୁ ଖଣ୍ଡେ ବାଟ ନେଇକି ଦେଇକି ଆସିଲି। ତେଲ ଖର୍ଚ୍ଚ ପାଇଁ ସେମାନେ ଆପଣଙ୍କୁ 300 ଟଙ୍କା ନେଇଛନ୍ତି।